ପ୍ରସିଦ୍ଧ ଓଡ଼ିଆ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ପରଲୋକ। ତପୁ ମିଶ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଗତ 24 ଘଣ୍ଟାରେ 3,577 ନୂଆ ପଜିଟିଭ ଚିହ୍ନଟ, 40 ମୃତ। 19 ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। କଟକ କଲେଜ ଛକରେ ଯୁବକଙ୍କୁ ଗଳାକାଟି ହତ୍ୟା। 24ରେ ଦେବସ୍ନାନ ପୂର୍ଣ୍ଣିମା, ଆଜି ବସିବ ଛତିଶ ନିଯୋଗ ବୈଠକ। ଜାମ୍ମୁ କାଶ୍ମୀରକୁ ନେଇ ହୋଇପାରେ ବଡ଼ ନିଷ୍ପତ୍ତି, 24ରେ ସର୍ବଦଳୀୟ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ। ଆଜିଠୁ ତେଲେଙ୍ଗାନାରୁ ହଟିଲା ସମ୍ପୂର୍ଣ୍ଣ ଲକ୍ଡାଉନ୍, ନବରଙ୍ଗପୁର 24 ଦାଦନ ଶ୍ରମିକ ଉଦ୍ଧାର।